Welcome friends, ଆଜି ମୁଁ ଆପଣମାନଙ୍କୁ ଦେବି 72 ଆୱାର ଓଡ଼ିଆ ୱେବ୍ ସିରିଜ୍ର ରିଭ୍ୟୁ। ଚାଲନ୍ତୁ ଆରମ୍ଭ କରିବା ଆଜିକାର ଭିଡ଼ିଓ। ତ କାହାଣୀଟି ଆରମ୍ଭ ହେଉଛି ଗୋଟେ ଛୋଟ ପରିବାରରୁ। ଏଥିରେ ଅନୁଚନ୍ଦ୍ରଙ୍କ ନାଁ ଥିବ ଅନୁ ଓ ତାଙ୍କ ସାଇଡ଼୍ରେ ଅଛନ୍ତି ଦୀପ୍ତି। ତା ଏପଟେ ଇଏ ହେଉଛନ୍ତି ଆକାଶ ପାଣିଗ୍ରାହୀ ଓ ଇଏ ହେଉଛନ୍ତି ତାଙ୍କ ଛୋଟ ଝିଅ, ମାନେ ଅନୁ ଆଉ ଆକାଶଙ୍କ ଛୋଟ ଝିଅ କୁହୁ। ତ କୁହୁର ଆଜି ବାର୍ଥଡେ ଥିବ। ତ ସେଇଠୁ ବି ଆରମ୍ଭ ହେଉଛି ଷ୍ଟୋରି। କୁହୁ ଗୋଟେ ଝିଅ ଯାହାର କି ବହୁତ ଦେହ ଖରାପ ହେଉଥିବ। ତ ତାଙ୍କ ଜନ୍ମଦିନ ପାଇଁ ପ୍ରିପେୟାର ଚାଲିଥିବ ଓ ସେ କେକ୍ କାଟିଲା ବେଳେ ହଠାତ୍ କ'ଣ ହେବ ନା, ତା'ର ମୁଣ୍ଡ ବୁଲେଇକି ସେ ତଳେ ଗଳି ପଡ଼ିବ ଓ ତାକୁ ନେଇକି ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ିବ। ତ ଏମାନେ ବହୁତ ମିଡ଼ିଲ୍ କ୍ଲାସ୍ ଘର ଲୋକ। ତ ଏମାନେ ତାଙ୍କ ଝିଅର ମୁଣ୍ଡରେ କ'ଣ ଗୋଟେ ବଢ଼ୁଥିବ, ତ ସେଇଟାର ଅପରେସନ୍ କରିବାକୁ ପଡ଼ିବ ଓ ଆକାଶ ଓ ଅନୁ ବହୁତ ଦୁଃଖରେ ଥିବେ। ସେ ସମୟରେ ତାଙ୍କ ଡକ୍ଟର ଆସିକି କହିବେ, ଅପରେସନ୍ କରିବାକୁ ପଡ଼ିବ, ନହେଲେ ୟାର କିଛି ଅଲଗା ଉପାୟ ନାହିଁ। ତ ଅପରେସନ୍ କରିବା ପାଇଁ ଯେତେବେଳେ କେତେ ପଇସା ପଚାରା ହେବ, ଡକ୍ଟର କହିବେ ଅପରେସନ୍ କରିବା ପାଇଁ 55 ଲକ୍ଷ ଟଙ୍କା ଖଣ୍ଡେ ପଡ଼ିଯିବ। କିନ୍ତୁ ତାଙ୍କ ପାଖରେ ମାତ୍ର 5 ଲକ୍ଷ ଟଙ୍କା ଥିବ। ତ ସେଥିପାଇଁ ଏ ବହୁତ ଦୁଃଖ ପ୍ରକାଶ କରୁଥିବେ ଯେ ଏତେ ପଇସା କେଉଁଠୁ ଆଣିବେ। ଦୀପ୍ତି ତାଙ୍କୁ ସାହାଯ୍ୟ କରିବେ। ଦୀପ୍ତି ତାଙ୍କର ପଡ଼ିଶା ଘରର ଲୋକ ଥିବ। ସେ ତାଙ୍କୁ ବହୁତ ସାହାଯ୍ୟ କରିବ ଓ ସେ ତାଙ୍କୁ ଆଉ ଗୋଟେ କଥା କହିବ ଯେ ସୋସିଆଲ ମିଡ଼ିଆର ସେମାନେ ହେଲ୍ପ ନେଇପାରିବେ, କ୍ରାଉଡ଼ ଫଣ୍ଡିଙ୍ଗ ଯେଉଁଟାକୁ କୁହନ୍ତି। ତ ସେମାନେ ଫଟୋ ପୋଷ୍ଟ କରିକି ସୋସିଆଲ ମିଡ଼ିଆରେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଏକା ଦେଇକି ଲୋକଙ୍କୁ ପଇସା ପାଇଁ ଅନୁରୋଧ କରୁଥିବେ। ଏପଟେ ଆକାଶ ତାଙ୍କ ସାଙ୍ଗମାନଙ୍କ ପାଇଁ ବି ପାଖରୁ ବି ପଇସା ମାଗୁଥିବେ। ହଠାତ୍ କଲ୍ ଆସିବ ଗୋଟେ ଅନନୋନ୍ ନମ୍ବରରୁ ଆକାଶଙ୍କ ପାଖକୁ ଓ ସେ କଲ୍ଟା ଥିବ ମିହିର ଦାସ, ମାନେ ଗୁଣ୍ଡାଙ୍କର। ତ ସିଏ ଆକାଶକୁ ଡାକିକି କହିବେ ଯେ ଗୋଟେ ଲୋକ, ତୋର ପଇସା ଦରକାର, ତୋତେ ଗୋଟେ ଲୋକକୁ ମାରିବାର ହବ। ତ ସେ ତାକୁ ବନ୍ଧୁକ ବନ୍ଧୁକ ଦେବେ। କିନ୍ତୁ ଆକାଶ କହୁଥିବେ ଯେ ମୁଁ କାହିଁକି ଲୋକଙ୍କୁ ମାରିବି? ସେ ଇଏ ମିହିର ଦାସ କହୁଥିବେ ଯେ ତୋର ଏବେ ପଇସା ଦରକାର, ତୁ ନ ମାରିଲେ ବି ସେ ଲୋକକୁ ଆଉ ଜଣେ କିଏ ମାରିବ। ତୁ ଯଦି ମାରିବାର ଅଛି ତ ମାର, ପଇସା ଦରକାର। ତ ସିଏ ଯିବେ ସେ ଲୋକ ପାଖକୁ ତାକୁ ମାରିବା ପାଇଁ ଓ ସେ ଲୋକକୁ ସିଏ ଆକାଶ ସେ ଲୋକକୁ ମାରିଦେବେ। ମାରି ଦେଇକି ଲାଷ୍ଟରେ ତାଙ୍କୁ ଭୁଲ ମାଗିବେ, କାରଣ ତାଙ୍କର ପରିସ୍ଥିତି ତାଙ୍କୁ ଏମିତି କରିଦେଇଥିବ ଯେ ତାଙ୍କର ବହୁତ ପଇସା ଦରକାର ଥିବ। ତ ସେଇଥିପାଇଁ ସେ ବାଧ୍ୟ ହେଇକି ଲୋକଟାକୁ ମାରିଦେବେ। ତ ତାପରେ ସେ ମାରି ସାରି ରାଉରକେଲା ଯାଇଥିବେ ତାକୁ ମାରିବା ପାଇଁ। ମାରି ସାରି ଘରକୁ ଫେରିଲା ବେଳେ ଅନୁ ଚୌଧୁରୀ ତାକୁ ଡାକିବେ, କହିବେ, "ଆସ ଟିକେ ଘରକୁ ଆସ, ଗୋଟେ ପ୍ରୋବ୍ଲେମ୍ ହେଇଛି।" ସେ ଯେତେବେଳେ ଯିବେ, ସେଇଠି ଦେଖିଲା ବେଳକୁ ଦୀପ୍ତିର ସ୍ୱାମୀକୁ କିଏ ମାରିଦେଇଛି। ଏହି କଥା ଶୁଣି ଆକାଶ ପୁରା ଚମକି ଯିବେ। କହିବେ, ଦୀପ୍ତି ତାଙ୍କୁ ଏତେ ହେଲ୍ପ କରୁଥିଲା, ଦେଖିଲା ବେଳକୁ ତାଙ୍କରି ସ୍ୱାମୀକୁ ସେ ନିଜେ ମାରିଦେଲେ। ତ ସେଇଠି ୟା ପରେ କ'ଣ ହେବ, ସେଇଟା ତ ଆପଣ ଦେଖିଲେ ହିଁ ଜାଣିବେ। ମୁଁ ଆପଣଙ୍କୁ ଏତିକି ହିଁ କହିକି ସସ୍ପେନ୍ସ ରଖିଦେଲି। ଏଇ ୱେବ୍ ସିରିଜ୍ଟି ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ ଏହି ୱେବ୍ ସିରିଜ୍ଟି। ଏହାର ଟାଇଟଲ୍ 72 ଆୱାର ରଖାହେଇଛି, କାରଣ ତାଙ୍କ ଝିଅକୁ ବଞ୍ଚାଇବା ପାଇଁ ଆଉ ମାତ୍ର 72 ଘଣ୍ଟା ଥିବ। ତ ସେଇ 72 ଘଣ୍ଟା ଭିତରେ ତାଙ୍କୁ 55 ଲକ୍ଷ ଟଙ୍କା ବି ଦରକାର ଥିବ। ତ ସେଇଥିପାଇଁ ସେ ବାଧ୍ୟ ହେଇକି ମର୍ଡ଼ରଟି କରିଥିବେ। ତ ଆପଣମାନେ ଏ ୱେବ୍ ସିରିଜ୍ଟା ଆପଣଙ୍କୁ ନିହାତି ଭଲ ଲାଗିବ। ଆଜି ପାଇଁ ଏତିକି। ଯିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଯାଆନ୍ତୁ ଓ ବେଲ୍ ଆଇକନ୍ଟିକୁ ଅଲ୍ କରିଦିଅନ୍ତୁ ଓ ଲାଇକ୍ଟିକୁ ଦବାଇ ଯାଆନ୍ତୁ। ଧନ୍ୟବାଦ।